ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଗଷ୍ଟ ମାସର ଅନ୍ନପ୍ରାଶନ ଦିବସର ରେଜୁଲେସନଟିକୁ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅଦ୍ୟତା 6-8-26 ତାରିଖ ଦିବା 1 ଘଟିକା ସମୟରେ ଆମ ବଡ଼କୁଟୁଣୀ ଅଙ୍ଗନବାଡ଼ି କେନ୍ଦ୍ର 1 ଠାରେ ଏଠାରେ ଆପଣମାନେ ପାଳନ କରିଥିବା ତାରିଖଟିକୁ ପକାଇଦେବେ ଏବଂ ନିଜ ଅଙ୍ଗନବାଡ଼ି କେନ୍ଦ୍ରର ନାମଟିକୁ ଲେଖିଦେବେ। 7 ମାସରୁ 1 ବର୍ଷର ଶିଶୁ ଓ ତାଙ୍କ ମାତା ମାନଙ୍କୁ ନେଇ ଅନ୍ନପ୍ରାଶନ ଦିବସ ପାଳନ କରାଗଲା। ଏହି ଦିବସରେ ଆଶା ଦିଦି, କିଶୋରୀ ବାଳିକା, ଜିକେଏସ୍ ମେମ୍ବର, ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଇତ୍ୟାଦି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ଶିଶୁର ପ୍ରାରମ୍ଭିକ ଖାଦ୍ୟ। 1ରେ ଶିଶୁକୁ 6 ମାସ ପୂରଣ ହୋଇ 7 ମାସ ଆରମ୍ଭରୁ ମା କ୍ଷୀର ଦେବା ସହିତ ଧୀରେ ଧୀରେ ଶିଶୁକୁ ଘରୋଇ ଖାଦ୍ୟ ଖୁଆଇବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। 2ରେ ଶିଶୁକୁ ପ୍ରଥମେ ତରଳ ଅର୍ଦ୍ଧକଠିନ ଖାଦ୍ୟ ଯଥା ନିଜ ଅଞ୍ଚଳରେ ମିଳୁଥିବା ଫଳରସ, ରନ୍ଧାଯାଉଥିବା ଏବଂ ଚକଟା ପନିପରିବା, ଚକଟା ଭାତ, ଡାଲି, ଚକଟା ଖିଚୁଡ଼ି ଖାଇବାକୁ ଦେବା। 3ରେ ଶିଶୁ ଖାଦ୍ୟରେ 1 ଚାମଚ ତେଲ ଦେବା। 4ରେ ଏହି ବୟସରେ ଶିଶୁ ନିଜ ଅଞ୍ଚଳରେ ମିଳୁଥିବା ପନିପରିବା, ଫଳ, ଶସ୍ୟ, ଡାଲି, ତେଲ, ଆୟୋଡିନ୍ ଯୁକ୍ତ ଲୁଣ ଆଦିରୁ ମିଳୁଥିବା ପୁଷ୍ଟିଯୁକ୍ତ ଖାଦ୍ୟ ଆବଶ୍ୟକ କରିଥାଏ। 5ରେ ଖାଦ୍ୟ ଖୁଆଇବା ପୂର୍ବରୁ ଖାଦ୍ୟକୁ ଘୋଡ଼ାଇ ରଖିବା। ତଟକା ରନ୍ଧା ଖାଦ୍ୟ ଶିଶୁକୁ ଖାଇବାକୁ ଦେବା। 6ରେ ଦିନରେ ଥରେ ଗୋଟିଏ ଛୋଟ ଗିନାର ଅଧା ଖାଦ୍ୟ ଶିଶୁକୁ ଖାଇବାକୁ ଦେବା। 7ରେ ଶିଶୁର ଆବଶ୍ୟକତା ବା ଚାହିଦା ଅନୁସାରେ ଖାଦ୍ୟର ପରିମାଣ ଥରକୁ ଥର ବଢ଼ାନ୍ତୁ। 9 ମାସ ବେଳକୁ ଶିଶୁଟି ମା କ୍ଷୀର ସହିତ ଦିନରେ ଗିନାର ଅଧା ଖାଦ୍ୟ 3ରୁ 4 ଥର ଯେପରି ଖାଇପାରିବ। 8ରେ ଶିଶୁକୁ ବିସ୍କୁଟ ଏବଂ ପ୍ୟାକେଟ କ୍ଷୀର ଠାରୁ ଦୂରେଇ ରଖନ୍ତୁ। ଆଲୋଚନା ଶେଷରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇ ସଭା କରାଗଲା। ଭଉଣୀମାନେ, ଆଶା କରୁଛି ଆଜିର ରେଜୁଲେସନଟି ନିଶ୍ଚିତ ଆପଣମାନଙ୍କର ପସନ୍ଦ ହେବ। ତାହେଲେ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ରେଜୁଲେସନଟି କିପରି ଲାଗିଲା। ରହିଲି।